ଚୌଦ୍ୱାର କୟଳପଡା ଗ୍ରାମ ପଞ୍ଚାୟତରେ 35 ଲକ୍ଷ ଟଙ୍କା ବ୍ୟୟରେ କଲ୍ୟାଣ ମଣ୍ଡପ ଓ 13 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ମଧୁସୂଦନ ପାର୍କ ଉଦ୍ଘାଟିତ ହୋଇଯାଇଛି। ଚୌଦ୍ୱାର କଟକ ବିଧାୟକ ସବୁକ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଉଦ୍ଘାଟକ ଭାବେ ପୂର୍ବତନ ମନ୍ତ୍ରୀ ତଥା ବଡ଼ମ୍ବାର ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାର ସେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ସରକାରୀ ମୁଖ୍ୟ ସଚେତକ ପୂର୍ବତନ ମନ୍ତ୍ରୀ ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ଓଡ଼ିଶାରେ ନାରୀମାନଙ୍କୁ ପ୍ରାଧାନ୍ୟ, ସଶକ୍ତିକରଣ ଓ ଉନ୍ନତି ଦିଗରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଥିଲେ। ସଭାରେ ସଭାପତିତ୍ୱ କରି ଚୌଦ୍ୱାର କଟକର ମାନ୍ୟବର ବିଧାୟକ ଶ୍ରୀ ବିଶ୍ୱାଳ ତାଙ୍କ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରୁ ପଞ୍ଚାୟତକୁ ଲକ୍ଷ୍ୟ ରଖି ନାବାର୍ଡ଼ ସହାୟତାରେ 152 କୋଟି ଟଙ୍କା ବ୍ୟୟରେ ମହାନଦୀ ଉପରେ ଏକ ସେତୁ ନିର୍ମାଣ ନିମନ୍ତେ ଜନସାଧାରଣଙ୍କ ବହୁଦିନର ଦାବି ଥିଲା, ଯାହାକି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଉଦ୍ୟମ କ୍ରମେ ସମ୍ଭବ ହୋଇପାରିଛି। ସମ୍ମାନୀୟ ଅତିଥି ଭାବେ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଧର ରାଉଳ, ଗ୍ରାମ ପଞ୍ଚାୟତ ସରପଞ୍ଚ ରଶ୍ମିରଞ୍ଜନ ପ୍ରଧାନ, ବରିଷ୍ଠ ନେତା ଦାମୋଦର ମଲ୍ଲିକ, ବିମ୍ବାଧର ନାୟକ, ତୀର୍ଥାନନ୍ଦ ସୁବୁଦ୍ଧି ରାୟ, କୟଳପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀମନ୍ତ ପ୍ରଧାନ, ନାୟବ ସରପଞ୍ଚ ରଜନୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଗୋଷ୍ଠୀ ସମ୍ବଳ ସଦସ୍ୟ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। କାର୍ଗୋ ଯାଉଥିଲେ ବି ବେଶୀ ଯିବା ଆସିବା କରୁଥିଲେ, ଚଷାପଡ଼ା ଘାଟ ଇମ୍ପୋର୍ଟାଣ୍ଟ ଘାଟ ଥିଲା। ବିଜୁ ପଟ୍ଟନାୟକ ସବୁବେଳେ ସେ କଥା କୁହନ୍ତି ଏବଂ ସ୍ଥଳୀୟ ଡ୍ୟୁଜ୍ କଲାବେଳେ ସେପଟେ ପାଖ ସେପଟେ ତାପରେ ଯେତେବେଳେ ଯେଉଁ ଚୌଦ୍ୱାର ଛୁଞ୍ଚିଆ କହୁଛନ୍ତି ସେପଟେ ଯେଉଁ ବ୍ୟାରେଜ୍ ଲଞ୍ଚ ଲଞ୍ଚ ନାହିଁ ସେପଟେ ଜଡ଼ିତ ସ୍ଥାନ ସେଇଠି ଯେଉଁଟା ସେଣ୍ଟ୍ରାଲ ପଏଣ୍ଟ ଥିଲା ଆହୁରି ନବୀନ ବାବୁଙ୍କ ବେଳେ ତାର ଭଲ କନେକ୍ସନ୍ ହେଇଗଲା ମଧୁସୂଦନ ସେତୁ, ଇଏ ଯୋଡ଼ି ହେଇଗଲା କଟକର, ଏଇଟା ଏକ୍ସଟେଣ୍ଡେଡ଼୍ କଟକ ହେଇଗଲା। ଏକ୍ସଟେଣ୍ଡେଡ଼୍ ଚୌଦ୍ୱାର ଥିଲା, ଏକ୍ସଟେଣ୍ଡେଡ଼୍ କଟକ ଥିଲା, କଟକ ଚୌଦ୍ୱାର ଯେଉଁ ଚୌଦ୍ୱାର କଟକ ଭିତରେ ତାର ନାଁ ଥିଲା ବିରାଟ ନଦୀ ଥିଲା ଏବଂ ତାର ଆଜି ଗୋଟେ ସେଣ୍ଟ୍ରାଲ ପଏଣ୍ଟ ହେଇଯାଇଛି। ଏପଟେ ଆମର ଗାଁକୁ ରାସ୍ତା ବି ସେପଟେ ବି ମୁଖ୍ୟ ରାସ୍ତା ବି ସଂଯୋଗ କରିଛି, ଫୋର୍ ଲେନିଂ ତେଣୁ ଯୋଗାଯୋଗର ବ୍ୟବସ୍ଥା ହେଇଛି। ଯେହେତୁ ଏପଟେ ଉମାପତି ମୁଁ ଜାଣିଛି ନବୀନ ସରକାର ଆସିବା ବିଧାୟକ ଥିଲି, ନବୀନ ଆସିଲା ପରେ ଟଙ୍କାର ପରିମାଣ ବଢ଼ିଛି, ଆକାର ବି ଦେଖିଲେ ଜନମଙ୍ଗଳ ଜନମଙ୍ଗଳକାରୀ ଏକ ସରକାର ଅଛି ଏବଂ ଯାହାର ଏବଂ ଏଠି ରଶ୍ମି ଭଳିଆ ଯୁବକ ସେମାନେ ମଧ୍ୟ ଏ ଅଞ୍ଚଳ ସାଙ୍ଗରେ ଯେଉଁ ଭଲ ଲାଗିଲା ଏହା ବି ସମ୍ପର୍କ ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀ, ନିଷ୍କର୍ଷ ମିଡିଆ।